ମୟୂରଭଞ୍ଜ ଜିଲ୍ଲା କୁଳିଆନ ଛକରେ ଥିବା ଏକ ଗହଣା ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ଦୋକାନ ବନ୍ଦ ଥିବାବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ସକାଳ 9 ବେଳେ ଦୋକାନ ଖୋଲି ଭିତରେ ନିଆଁ ଲାଗିଯାଇଥିବା ଜାଣିବାକୁ ପାଇଥିଲେ ଦୋକାନୀ ମାଲିକ। ଏହାପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଏନେଇ କୁଳିଆନ ଥାନାରେ ରିପୋର୍ଟ କରାଯାଇଥିବା ଜଣାପଡ଼ିଛି। ମୋ ନାଁ ହରେକୃଷ୍ଣ ପରିଡ଼ା। କାଲି ରାତି 9 ଦୋକାନ ବନ୍ଦ କରିଗଲି। ଆଜି ସକାଳ 9 ବେଳେ ଦୋକାନ ଖୋଲିଲା ପରେ ମୁଁ ଆସିକି ଦେଖିଲା ବେଳେ ଦୋକାନ ସବୁ ପୋଡ଼ି ଯାଇଛି। ପ୍ରଥମ ବ୍ୟାଙ୍କକୁ ଫୋନ୍ କରିଥିଲି, ବ୍ୟାଙ୍କରୁ ଇନ୍ସୁରାନ୍ସ ବାଲାକୁ ଫୋନ୍ କଲି, ବ୍ୟାଙ୍କ ଇନ୍ସୁରାନ୍ସ ଫୋନ୍ କଲା ପରେ ଥାନାକୁ ବି ଫୋନ୍ କରିଥିଲି, RI ବି ଆସିଥିଲେ, ତହସିଲଦାର ବି ଆସିଥିଲେ, ଆସି ଦେଖିଲେ ଯାଇଛନ୍ତି, ସବୁ ଜଳି ଯାଇଛି। କେତେ ଟଙ୍କା ଥାନାବାଲା ବି ଆସିଥିଲେ, ସବୁ ଆସିଥିଲେ, କେତେ ଟଙ୍କା ହିସାବ କରିପାରିବି, ବହୁତ ଟଙ୍କା ଆମର ସବୁ ଜଳି ଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।